ଗୋଟେ ଗାଁରେ ଜଣେ ସାଧୁ ରହୁଥିଲା। ସେ ଯେତେବେଳେ ବି ନାଚୁଥିଲା, ବର୍ଷା ହେବାକୁ ଲାଗୁଥିଲା। ସେଥିପାଇଁ ଯେତେବେଳେ ବି ଗାଁ ଲୋକଙ୍କୁ ବର୍ଷାର ଆବଶ୍ୟକତା ପଡ଼ୁଥିଲା, ସେତେବେଳେ ସେ ସାଧୁ ପାଖକୁ ଯାଉଥିଲେ ଏବଂ ତାଙ୍କୁ ଅନୁରୋଧ କରୁଥିଲେ କି ଆପଣ ନାଚନ୍ତୁ ଏବଂ ସେ ସାଧୁ ନାଚିଲା ମାତ୍ରେ ହିଁ ବର୍ଷା ଆରମ୍ଭ ହୋଇଯାଉଥିଲା। କିଛି ଦିନ ପରେ ଚାରିଜଣ ଯୁବକ ସହରରୁ ସେଇ ଗାଁକୁ ଆସିଥିଲେ ଏବଂ ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ଜଣେ ସାଧୁ ନାଚିବା ମାତ୍ରେ ହିଁ ବର୍ଷା ହେଉଛି, ସେମାନଙ୍କୁ ବିଶ୍ୱାସ ହେଉନଥିଲା। ସହରରୁ ଆସିଥିବା ଚାରିଜଣ ଯୁବକ ପାଠପଢ଼ା ଗର୍ବରେ ଗାଁ ଲୋକଙ୍କୁ କଥା ଦେଲେ କି ଆମେ ବି ନାଚିଲେ ବର୍ଷା ହେବ। ଯଦି ଆମେ ନାଚିଲେ ବର୍ଷା ହେବ ନାହିଁ, ତେବେ ସେ ସାଧୁ ନାଚିଲେ ବି ବର୍ଷା ହେବ ନାହିଁ। ତା ପରଦିନ ଚାରିଜଣ ଯୁବକଙ୍କୁ ନେଇ ଗାଁ ଲୋକ ସେ ସାଧୁଙ୍କ କୁଡ଼ିଆ ପାଖକୁ ଗଲେ ଏବଂ ସେ ସାଧୁକୁ ଏସବୁ କଥା ମଧ୍ୟ ତାଙ୍କୁ ଜଣାଇଲେ। ତାପରେ ସେ ଚାରିଜଣ ଯୁବକ ନାଚିବାକୁ ଆରମ୍ଭ କଲେ। ପ୍ରଥମେ ଜଣେ ଯୁବକ ନାଚିବାକୁ ଆରମ୍ଭ କଲା। ସେ କିଛି ସମୟ ନାଚି ଥକି ଯାଇ ବସି ପଡ଼ିଲା। ତାପରେ ଦ୍ୱିତୀୟ ଯୁବକ ସେହିପରି ନାଚିବାକୁ ଆରମ୍ଭ କଲା। ସେ ମଧ୍ୟ 2 ଘଣ୍ଟା ନାଚି ଥକି ଯାଇ ବସି ପଡ଼ିଲା। ତାପରେ ଅନ୍ୟ ଦୁଇ ଜଣ ଯୁବକ, ସେ ମଧ୍ୟ ସେହିପରି ନାଚିବାକୁ ଆରମ୍ଭ କଲେ। ସେ ମଧ୍ୟ 2-3 ଘଣ୍ଟା ନାଚି ଥକି ଯାଇ ବସି ପଡ଼ିଲେ। ଏମାନେ ଏତେ ସମୟ ନାଚିବା ପରେ ମଧ୍ୟ ବର୍ଷାର ଦେଖା ମିଳୁନଥାଏ। ତାପରେ ସେ ସାଧୁଙ୍କର ପାଳି ପଡ଼ିଲା। ସାଧୁ ଗୋଟେ ଘଣ୍ଟା ନାଚିଲେ, ହେଲେ ବର୍ଷାର ଦେଖା ମିଳିଲାନି। ତାପରେ ବି ସେ 2 ଘଣ୍ଟା ନାଚିଲେ, ହେଲେ ତଥାପି ବର୍ଷାର ଦେଖା ମିଳିଲାନି। ତଥାପି ସେ ଅଟକିଲେ ନାହିଁ। ସେ 3 ଘଣ୍ଟା ନାଚିଲେ, ତଥାପି ବର୍ଷାର ଦେଖା ମିଳିଲା ନାହିଁ। ଏହିପରି ଭାବେ ସାଧୁ ନାଚୁ ନାଚୁ ସନ୍ଧ୍ୟା ହୋଇଗଲା ଏବଂ କିଛି ସମୟ ପରେ ଆକାଶରୁ ଘଡ଼ଘଡ଼ିର ଶବ୍ଦ ମଧ୍ୟ ଶୁଣାଗଲା। ଆଉ କିଛି ସମୟ ପରେ ମଧ୍ୟ ବର୍ଷା ହେବାକୁ ମଧ୍ୟ ଲାଗିଲା। ଏହା ଦେଖି ଚାରିଜଣ ଯୁବକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତୁରନ୍ତ ସାଧୁଙ୍କ ଚରଣରେ କ୍ଷମା ପ୍ରାର୍ଥନା କଲେ। ଏହାପରେ ଚାରିଜଣ ଯୁବକ ତୁରନ୍ତ ସାଧୁକୁ ପଚାରିଲେ, "ବାବା, ଏହା କେମିତି ସମ୍ଭବ? ଆମେ ନାଚିଲେ ବର୍ଷା ହେଲା ନାହିଁ, ହେଲେ ଆପଣ ନାଚିଲା ମାତ୍ରେ ବର୍ଷା କେମିତି ହେଲା?" ଏହା ଶୁଣି ସାଧୁ ଉତ୍ତର ଦେଲେ, "ମୁଁ ନାଚିଲା ବେଳେ ଦୁଇଟି କଥାକୁ ଧ୍ୟାନ ଦିଏ। ପ୍ରଥମ, ମୁଁ ନାଚିଲେ ବର୍ଷାକୁ ହେବାକୁ ହିଁ ପଡ଼ିବ ଏବଂ ଦ୍ୱିତୀୟ, ମୁଁ ସେପର୍ଯ୍ୟନ୍ତ ନାଚିବି ଯେପର୍ଯ୍ୟନ୍ତ ବର୍ଷା ହୋଇନାହିଁ।" ସଫଳ ବ୍ୟକ୍ତିମାନଙ୍କଠାରେ ହିଁ କିଛି ଏପରି ଗୁଣ ଦେଖିବାକୁ ମିଳିଥାଏ। ସେ ଯେଉଁ କାମ ବି କରିଥାନ୍ତି, ସେ କାମରେ ସେମାନଙ୍କୁ ବିଶ୍ୱାସ ଏବଂ ଭରସା ରହିଥାଏ ଏବଂ ସେ ସେ କାମକୁ ସେପର୍ଯ୍ୟନ୍ତ କରିଥାନ୍ତି ଯେପର୍ଯ୍ୟନ୍ତ ସେମାନଙ୍କୁ ସଫଳତା ମିଳିନାହିଁ। ଏବଂ ସଫଳତା ପାଇବାକୁ ହେଲେ କିଛି ଆମକୁ ଏପରି ଗୁଣ ଆପଣେଇବାକୁ ପଡ଼ିବ, ଠିକ୍ ଏହି ସାଧୁଙ୍କ ପରି। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।